ବହୁତ ଭଲ ଲାଗୁଛି କି ପୂର୍ବରୁ ହିଁ ଦେଖିଥିଲି ସ୍ପୋର୍ଟସ ଏମ୍ପୋରିୟମ୍ ପାରାଡ଼ି ସାମ୍ନାରେ ଅଛି, ତ ବହୁତ ଭଲ ଜିନିଷ ସେଠି ବି ଥିଲା। ତ ଏଠି ମୁଁ ଯଦି ଦେଖୁଛି ଏଠି ସବୁ ନୂଆ ବୋଲେ କାଫି ବହୁତ ଭଲ ଭଲ ଜିନିଷ ବି ଆସିଛି। ତ ସାୟଦ ଯେଉଁ ଏବେ ବିଗିନର ପାଇଁ ବିଗିନର ପିଲାଙ୍କ ପାଇଁ ତ ବହୁତ ବଢ଼ିଆ ଏଇଟା, ଆଉ ଆସି ସେମାନେ ବି ଦେଖନ୍ତୁ ଏଇଟା ସ୍ପୋର୍ଟସ ଏମ୍ପୋରିୟମ୍। ମୋତେ ଲାଗୁଛି ଆସିଲା ପରେ ତାଙ୍କୁ ଡେଫିନେଟଲି ଭଲ ଲାଗିବ ଏ ଜାଗା, ଆଉ ତାଙ୍କର ଯେଉଁ ଜିନିଷ ରଖିଛନ୍ତି ତ ବହୁତ ବହୁତ ହାଇ କ୍ୱାଲିଟି ଜିନିଷ ରଖିଛନ୍ତି। କାରଣ ଆମେ ଯେତେବେଳେ ଦେଖୁଥିଲୁ ସ୍ପୋର୍ଟସ ଏମ୍ପୋରିୟମ୍ ଯାଇଥିଲୁ ପୂର୍ବରୁ ତ ସେତେ ଏତିକି ନଥିଲା କିଛି, ଏବେ ଯେଉଁ ଜିନିଷ ଅଛି ବହୁତ ବଢ଼ିଆ ଜିନିଷ ଅଛି। ତ ଆଇ ଥିଙ୍କ ସମସ୍ତେ ଆସନ୍ତୁ ଏଠି ଆଉ ଦେଖନ୍ତୁ ସ୍ପୋର୍ଟସ ଏମ୍ପୋରିୟମ୍, ଆଇ ଥିଙ୍କ ବହୁତ ବଢ଼ିଆ ଲାଗିବ ଆପଣ ସମସ୍ତଙ୍କୁ, ଆଉ ମୁଁ ନିଜେ ବି ଏଠି ନେଉଛି ତ ବହୁତ ବଢ଼ିଆ ଲାଗୁଛି। ହଁ ସବୁ ମୁଁ ଦେଖିଲି ସବୁ ଗେମ୍ର ଆଭେଲେବୁଲ୍ ଅଛି ଏଠି, ସବୁ ଗେମ୍ର ତ ଡେଫିନେଟଲି ସବୁ ବଢ଼ିଆ ଅଛି ଏଠି। ଇଟ୍ ଇଜ୍ ଏ ପ୍ରାଉଡ଼ ମୋମେଣ୍ଟ ଆମ ମାନେ ସାର୍, ବହୁତ ପ୍ରାଉଡ଼ ମୋମେଣ୍ଟ ଗୋଟେ ଅଛି ସେ ଆମ ଓଡ଼ିଶାକୁ ନାହିଁ ପର ପୁରା ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି ଗୋଟେ ମେଡ଼ାଲିଷ୍ଟ ହୋଇଛନ୍ତି ଆଉ ଏବେ ଅଲମ୍ପିକ୍ସ ପାଇଁ ସିଲେକ୍ଟ ହୋଇଛନ୍ତି। ଆଇ ଏମ୍ ସିଓର ହି ଇଜ୍ ଗୋଇଂ ଟୁ ଏକ୍ସେଲ୍ ଇନ୍ ଦ୍ୟାଟ୍ ଅଲ୍ସୋ, ଆଣ୍ଡ ୱି ଆର୍ ଭେରି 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 ପ୍ରାଉଡ଼ ଅଫ୍ ହିମ୍। ସେ ଆମ ସୋରୁମ୍କୁ ଆସିଲେ ତାଠୁ ବଡ଼ ଜିନିଷ ଆମ ପାଇଁ ଆଉ କିଛି ନାହିଁ, ସେ ଏତେ ଟାଇମ୍ କାଢ଼ିକି ଆମ ପାଇଁ ଆସିଛନ୍ତି। ସୋ ଥ୍ୟାଙ୍କ ୟୁ ସୋ ମଚ୍ କିଶୋର ଭାଇ, ଆପଣ ଆସିଲେ ଆମ ପାଇଁ। And all the very best for the Paris Olympics. I'm sure CTB upon excel karibe and you'll be a gold medalist for sure. Jodi apanku amo video ti bhal lagila tebe amo channel ko like share aur subscribe karibaku jama bi bolantu nahi।